ଶୀତ ସହିତ ଆସିଯାଏ ମାର୍ଗଶିର ମାସ। ମନେ ପଡ଼େ ମାର୍ଗଶିର ମାସର ଗୁରୁବାର ଆଉ କୋଶଳା ଶାଗ। ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ୟଞ୍ଜନ ଭିତରୁ ଶାଗ ବେସର ଅନ୍ୟତମ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗୁରୁବାର ସ୍ପେଶାଲ ଶାଗ ବେସର। ଏଥିପାଇଁ ଆମକୁ କ'ଣ କ'ଣ ଦରକାର ଦେଖିନେବା। ଦେଖନ୍ତୁ ମୁଁ ଏଠି 2ଟା ଆଳୁ ନେଇଛି, ସାରୁ ନେଇଛି, ଦେଶୀ ଆଳୁ ନେଇଛି, କଖାରୁ ନେଇଛି, ତା ସହିତ ଗୋଟେ ବାଇଗଣ ଆଉ ଗୋଟେ ବିଡ଼ା ଶାଗ ନେଇଛି। ମୁଁ ଏଠାରେ ଗୋଟିଏ ଶାଗ ବିଡ଼ା ନେଇଛି, ଆପଣମାନେ ଚାହିଁଲେ ଏଠି 2ଟା ଶାଗ ବିଡ଼ା ନେଇପାରିବେ। ତେବେ ଚାଲନ୍ତୁ ପରିବା ଗୁଡ଼ିକୁ କାଟି ନେଇ ଭଲ ଭାବରେ ଧୋଇଦେବା। ଦେଖନ୍ତୁ ପରିବା ଗୁଡ଼ିକୁ ମୁଁ ଏହିପରି ଭାବରେ କାଟି ଦେଇଛି। ଆଳୁ, ଦେଶୀ ଆଳୁ, କଖାରୁ, ସାରୁ ସବୁ ପରିବା ଗୁଡ଼ିକୁ ମୁଁ ସେମ୍ ସାଇଜରେ କାଟି ରଖିଛି। ତା ସହିତ ଶାଗକୁ ମଧ୍ୟ ବାଛି ଦେଇଛି, ଯେତେବେଳେ ପକେଇବି ସେତିକିବେଳେ ଧୋଇକି କାଟି ନେବି। ତେବେ ଚାଲନ୍ତୁ କଡ଼େଇରେ ସୋରିଷ ତେଲ ଦେଇଦେଇଛି, କିଛି ଶୁଖିଲା ଲଙ୍କା, ଜିରା ପକାଇଦେବା। ସେଥିରେ ଆଳୁ, ଦେଶୀ ଆଳୁ ଓ ସାରୁକୁ ପକାଇଦେବା। ପରିବାକୁ ପକାଇ ସାରିଲା ପରେ ଟିକିଏ ତେଲରେ ଭଲ ଭାବରେ ଭାଜିଦେବା। 1 ଟିସ୍ପୁନ୍ ହଳଦୀ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ଗୋଳେଇକିରି 1-2 ମିନିଟ୍ ପର୍ଯ୍ୟନ୍ତ ପୁଣି ତେଲରେ ଭାଜି ନେବା। ତାପରେ ସିଝିବା ପାଇଁ ଟିକେ ପାଣି ଦେଇଦେବା। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏପଟେ ପ୍ରସ୍ତୁତ କରି ନେବା ବେସର ବଟା। ଦେଖନ୍ତୁ ଏଠି ମୁଁ 4ଟା ଶୁଖିଲା ଲଙ୍କା ନେଇଛି, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଅଳ୍ପ ଟିକେ ପାଣି ଦେଇ ୟାକୁ ବାଟି ନେବା। ଦେଖନ୍ତୁ ବଟା ଏବେ ଆମର ହେଇଯାଇଛି। ଏଇ ବଟାଟିକୁ ମୁଁ ଶୁଖିଲା ଲଙ୍କା, ସୋରିଷ ଆଉ ଜିରାରେ ବାଟିଛି। ଏଠି ପିଆଜ ରସୁଣ ମୁଁ ପକାଇ ନାହିଁ, ଯେହେତୁ ଗୁରୁବାର ସ୍ପେଶାଲ ଶାଗ ବେସର ବନାଉଛି। ଆପଣମାନେ ଚାହିଁଲେ ଏଠି ଗୋଟିଏ ଛୋଟ ଟମାଟୋ ମଧ୍ୟ କାଟିକି ବାଟି ପାରିବେ। ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଯାଇଛି ବେସର ବଟା। ପରିବା ଟିକେ ଫୁଟି ଆସିଲାଣି, ଏତିକି ବେଳେ ଆମେ ବେସର ବଟା ଦେଇଥାଉ। ଅଳ୍ପ ଟିକେ ପାଣି ଦେଇଦେବା ଆଉ ପରିବାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ସାରୁ, ଦେଶୀ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ଟିକେ ସିଝି ସାରିଲା ପରେ ଏଥିରେ ଦେଇଦେବା କଖାରୁ, ତା ସହିତ ବାଇଗଣ ଆଉ ଯେଉଁ ଶାଗ ବିଡ଼ାଟାକୁ ମୁଁ ବାଛିକି ରଖିଥିଲି ତାକୁ ଭଲ ଭାବରେ ଧୋଇକି କାଟି ଦେଇଥିଲି, ଏଇଠି ସବୁ ଶାଗ ତକ ଦେଇଦେବି। ଶାଗକୁ ପରିବା ସହିତ ଭଲ ଭାବରେ ମିଶାଇଦେବା। ଏଇଠି କିଛି ବଡ଼ି ଦେଇଦେବା, ଯେଉଁ ବଡ଼ିକି ମୁଁ ତେଲରେ ଭାଜି ନେଇଥିଲି। ଭଲ ଭାବରେ ଗୋଳେଇଦେବା ଓ ଶେଷରେ ଦେଇଦେବା କିଛି ନଡ଼ିଆ କୋରା। ଏଠି ମୁଁ ଫାଳେ ନଡ଼ିଆକୁ କୋରି ନେଇଥିଲି, ଯେଉଁଟାକୁ ଲାଷ୍ଟକୁ ଏଠି ଦେଇଦେବା ଏବଂ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ଶାଗ ବେସର। ବିନା ପିଆଜ ରସୁଣ ଗୁରୁବାର ସ୍ପେଶିଆଲ ଶାଗ ବେସରର ପ୍ରସ୍ତୁତ ପ୍ରଣାଳୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦେବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।